सब भाई भौणी मानकु मोर नमस्कार। आजिर टॉपिक रे को धर्म बड़ से विषय कहबी। आमे होचंती सनातन धर्म जाकु हिंदू धर्म कहा जाए। से होची सबुठु बड़ धर्म। से बड़ धर्म केमती हैला से विषय भी किए क्वेश्चन करिवे। माने सनातन धर्म होची आमर देवी देवता कुलर देवी 33 कोटी देवी देवता बोली कहा जायछि। 33 कोटी देवी देवता लगी आमर सनातन धर्म बढ़ला। सनातन धर्म को ही हिंदू धर्म कहा जायछि। आमर माने देवी देवता 33 कोटी देवी देवता केमती हेले से विषय भी किए मंथन करिवे। से लगी से विषय भी कहूची जीए भगवान को जानिला जाकू ईश्वर कहंती, जाकू परम पिता कहंती, जाकू शिव कहंती, से ही ईश्वर अटे, से ही परम पिता अटे, से ही शिव अटे। से लगी जे शिव को चिन्हिला, जे परम पिता को चिन्हिला, से ही भगवान को पुरुषार्थी करी देवी देवता बनेला। देवी देवता से माने ईश्वर को चिन्हि थिले, से लगी से माने देवी देवता बनिले। जीए ईश्वर को चिन्हिबो, ईश्वर गुण धारणा करिबो, से माने भगवान संतान। से भी भगवान कहिचंती मोर संतान, मोर माने राजार पुओ राजा ही बनिबो। सिमती देवी देवता को हमें कौन हम भगवान कहिकिरी पूजा करुचु। से माने ईश्वर किए नुहंती, समस्ते शरीर अच्छी माने मनुष्य ही अटंती। तांकर पाखरे दैवी शक्ति अच्छी, से लगी से माने देवी देवता कहा जायछि। आउ हमें भी ईश्वर को जानिबा हेले आमर भी सिमती गुण सब धारणा करिबा, निश्चय आमे भी देवी देवता बनी पारिबा। आमर भारत काहेकि नाम दिया जाइछे। भारत होची भगवाने एई भारत रे ही बेसी ईश्वर को मानिले। से लगी से भगवाने भारत रे ही नाम रखिले महाभारत। महाभारत किए कहिबे, महाभारत तो भागवत गीता महाभारत गोटे पुराण अटे नाई। सेटा को पुराण रे वंदना करा जायछि महाभारत बोली। महाभारत काहेकि नाम हैला माने जेतेबेले भगवान को जानिबे सेई टाइम रे भगवान बहुत परीक्षा आसे। से परीक्षा रे जिए पास हेइछि से माने तांकर ही गुण को ए महाभारत रे वंदना करा जायछि। सेथि लगी कथारे महाभारत रे भी लिखाइछि, भागवत रे भी लिखाइछि। जोठे अच्छी अटल नीति सेठे अच्छी विजय विभूति। जोठे जोठे भगवान परीक्षा होउथला से जगारे भगवान वरदान स्थान अच्छी। से लगी तांकर नाम अच्छी। से ये भगवान को समस्ते तीर्थ स्थान बोली जाइकिरी देखिकिरी आसुचंती। आमे से विषय तो बेसी मु जानी नाही, लेकिन मु जहा पढ़ीची मु से हिसाब रे
କହୁଛି। ଆଉ ମହାଭାରତ, ଭାଗବତ ଗୀତା ଏସବୁରେ ଯାହା ଲେଖା ହେଇଛି ତାହା ସତ୍ୟ, ଈଶ୍ୱରଙ୍କର ବାଣୀ ହିଁ ଲେଖା ହେଇଛି। ସେ କହିଛନ୍ତି ମୋର ଏସବୁ ଧାରଣା କରିଲେ ତୁମେ ବି ଜଣେ ଦେବୀ ଦେବତା ବନିପାରିବ। ଆଉ ଯିଏ ସେତିକି ମାନୁନାହାନ୍ତି ଆଉ ସେମାନେ ଯାଇକିରି ବାହାରେ ଦେବୀ ଦେବତା ଠାକୁର ପାଖରେ ମୁଣ୍ଡିଆ ମାରିକିରି ପୂଜା କରୁଛନ୍ତି। ମୋତେ କିଛି ବରଦାନ ଦିଅ, ମୋତେ କିଛି ଶକ୍ତି ଦିଅ, କିଏ ମୋର ଦୁଃଖ ଅଶାନ୍ତି ଦୂର କର, ଏସବୁ ମାଗୁଛନ୍ତି। ଲେକିନ୍ ଯେଉଁଦିନ ଭଗବାନଙ୍କୁ ଚିହ୍ନି ପାରିବ ସେଇ ଦିନଠୁ ତୁମକୁ ଏତେ ଦେବୀ ଦେବତା ପାଖେ ମଥା ମାରିବାକୁ ପଡ଼ିବ ନାହିଁ। ତୁମର ନିଶ୍ଚୟ ବୁଦ୍ଧି ହେବାର ଅଛି। ନିଶ୍ଚୟ ଯଦି କରିଲ ଭଗବାନ କିଏ ସେ ତାହେଲେ ତୁମେ ଜାଣିପାରିବ ତୁମର ବି ଶକ୍ତି ଆସିବ, ତୁମେ ବି କାହାକୁ ବରଦାନ ଦେଇପାରିବ। ଆଉ ଜଣେ ଜଣେ ବିଶ୍ୱାସ କରୁନାହାନ୍ତି, ଅଲଗା ରାସ୍ତାରେ ଦୌଡ଼ୁଛନ୍ତି। ଆରେ ଏଇ ରାସ୍ତାରେ ଭଗବାନ ଅଛନ୍ତି କହିଲେ ବି ମାନନ୍ତି ନାହିଁ। ଲେକିନ୍ ଭଗବାନ ସମସ୍ତେ ଜାଣିଛନ୍ତି ନିରାକାର ନିରାକାର ନିରାକାର। ଲେକିନ୍ ନିରାକାରକୁ କିଏ ଡାକିବାକୁ ଖୋଜୁନାହାନ୍ତି। ସବୁ ସାକାରୀ ଦୁନିଆରେ ସାକାରୀ ଦେବୀ ଦେବତାକୁ ହିଁ ସମସ୍ତେ ଡାକୁଛନ୍ତି। ତାଇଁରେ ସେ ସବୁ ଜଡ଼ ମୂର୍ତ୍ତି। ଚୈତନ୍ୟ ମୂର୍ତ୍ତି ହେଉଛନ୍ତି ପରମପିତା ପରମାତ୍ମା। ଚୈତନ୍ୟ ରୂପକୁ ଯେତେବେଳେ ଡାକିବ ସେତେବେଳେ ଜଡ଼ ମୂର୍ତ୍ତିକୁ ଡାକିବାକୁ ପଡ଼ିବନି। ଜଡ଼ରେ ଜଲ୍ଦି ତୁମେ ଯାଉଛ ନଡ଼ିଆ କଦଳୀ ଧରିକିରି ଧୂପ ଦୀପ ଧରିକିରି ତୁମକୁ କିଛି ସେମାନେ କହିପାରୁଛନ୍ତି ନା କିଛି କହିପାରୁନାହାନ୍ତି। ହେଲେ ବି ତୁମେ ତମର ସେଇଠୁ ବିଶ୍ୱାସ ହଟୁନାହିଁ। ଲେକିନ୍ ତୁମେ କର, ସେଥିଲାଗି କିଛି ଦୁଃଖ ନାହିଁ। ଲେକିନ୍ ମନରେ ଖୋଜ ଆମର ଭଗବାନ ସତ୍ୟରେ କିଏ ଅଟନ୍ତି। ତାହେଲେ ନିଶ୍ଚୟ ଭଗବାନଙ୍କର ପରିଚୟ ପାଇବ। ସେ ହେଉଛନ୍ତି ସର୍ବଶକ୍ତିମାନ। ସବୁ ଶକ୍ତି ପରମପିତା ପରମାତ୍ମା ପାଖରେ ଅଛି। ତାଙ୍କୁ ମାଗିଲେ ସେ ସବୁ ଶକ୍ତି ଦେଇପାରିବେ। ତୁମେ ଯେଉଁ ଶକ୍ତିକୁ ମାଗିବ ଭଗବାନଙ୍କଠୁ ପାଇପାରିବ। ଲେକିନ୍ ଆମେ ନିଜେ କିଏ ଜାଣିବାକୁ ପଡ଼ିବ। ନିଜେ କିଏର ପରିଚୟ ଜାଣିଲେ ହିଁ ପରମାତ୍ମାକୁ ଜାଣିପାରିବ। ନିଜର ପରିଚୟ ଯେତେ ପର୍ଯ୍ୟନ୍ତ ଜାଣିନାଅ, ଏ ଦୁନିଆକୁ ତୁମେ ଆସିଲ, ତୁମର ଶରୀର ତ ମା ଗର୍ଭରୁ ଜନ୍ମ ହେଲା, କିନ୍ତୁ ଶରୀରରେ ବି ଗୋଟେ ଛୁଆ ଯଦି ଜନ୍ମ ନ ହେବା ପୂର୍ବରୁ ତାର ଜୀବନ ନଥାଏ, ହେଲେ ତାକୁ କ'ଣ କୁହାଯାଏ? ତାକୁ ଲାଶ କୁହାଯାଏ। ହେଲେ ଜୀବନ ଯେଉଁ ଅଛି, ଜୀବନ ଆତ୍ମା, ସେ ତାର ପରିଚୟ ତୁମକୁ ନ ଆସୁଛି ମାନେ ଭଗବାନଙ୍କୁ ବି ତୁମେ ଚିହ୍ନି ପାରିବ ନାହିଁ। ମେନ୍ ହେଲା ଭଗବାନଙ୍କର ନିଜର ପରିଚୟ। ନିଜେ କିଏ ଜାଣିବାକୁ ହେଲେ ଭଗବାନଙ୍କୁ ଜାଣିବାକୁ କଷ୍ଟ ହବନି। ଆହୁରି ଗୋଟିଏ କଥା, ମୂଳରେ ପାଣି ଦେଲେ ଡାଳରେ ପାଣି ଦେବା ଦରକାର ନାହିଁ ବୋଲି କହନ୍ତି। ମୂଳ ହେଉଛି ପରମପିତା ପରମାତ୍ମା। ସେ ହେଉଛି ସଂସାର ରୂପୀ ବୃକ୍ଷ ଅଟନ୍ତି। ସେ ବୃକ୍ଷରେ ପାଣି ଦେଲେ ଆଉ ଅଲଗା କିଛି ବୃକ୍ଷକୁ ପାଣି ଦେବା ଦରକାର ନାହିଁ। ସେ ଇଏରେ ଲୋକମାନେ ବୃକ୍ଷମାନଙ୍କରେ ପୂଜା କରୁଛନ୍ତି। ସେ ବୃକ୍ଷକୁ କିଛି ବି ଫାଇଦା ନାହିଁ। ଇଏ ହେଉଛି ପରମପିତା ପରମାତ୍ମା, ତାଙ୍କର ହିଁ ସଂସାର ଅଟେ। ସେ ଯଦି ତାଙ୍କୁ ଜାଣିଲା ବାଦେ ଅଲଗା କେଉଁ ବୃକ୍ଷରେ ବି ପାଣି ଦେବା ଦରକାର ନାହିଁ। ତାଙ୍କର ହିଁ ଶକ୍ତିରେ ବହୁତ ଆମକୁ ଖୁସି ମିଳିବ, ଶାନ୍ତି ମିଳିବ। ଆଉ ବହୁତ ମନରେ ବି ଯାହା ଭାବନା କଲେ ବି ଭଗବାନ ଆସିକିରି କିଛି ନା କିଛି ଆମକୁ ମେହସୁସ କରାନ୍ତି।
ସେଥିଲାଗି ଆମେ ଦେବୀ ଦେବତାକୁ ପୂଜା କଲେ ଏତିକି ମେହସୁସ କରିପାରିବା ନାହିଁ। ଆଉ ଏତିକି ଶକ୍ତି ଆମକୁ ମିଳିବ ନାହିଁ। ପରମପିତା ପରମାତ୍ମା ପାଖରେ ଯେତିକି ଶକ୍ତି ଆମେ ଆଣିପାରିବା ଦେବୀ ଦେବତାଠୁ ସେତିକି ଶକ୍ତି ଆଣିପାରିବାନି। ହଁ, ମାନେ ଭାବନାରେ ଆମେ ଦେବୀ ଦେବତାକୁ ଯେଉଁ ପୂଜା କରୁଛୁ ଆମର ସେ ଭାବନାର ଭଡ଼ା ଭଗବାନ ହିଁ ଦିଅନ୍ତି। ଭାବନ୍ତି ଇଏ ହେଉଛି ଭୋଲା ବାଚ୍ଚା ମୋର, ସେଥିଲାଗି ସେ ଭୋଲା ଛୁଆ ଭାବିକିରି ଭଗବାନ କିଛିଟା ଦେଉଛନ୍ତି। ଲେକିନ୍ ଯେତେବେଳେ ଚିହ୍ନିବ ଭଗବାନଙ୍କୁ ସେ ଖୁସିରେ ବହୁତ କିଛି ହେଲ୍ପ କରନ୍ତି। ଆଉ ନ ଚିହ୍ନିବାକୁ ଚାହିଁଲା ପର୍ଯ୍ୟନ୍ତ ଭଗବାନ ଭାବନାର ହିଁ ଭଡ଼ା ଦିଅନ୍ତି, ଆଉ ଅଧିକ କିଛି ଦିଅନ୍ତି ନାହିଁ। ଆଜିର ଟପିକ୍ରେ ଏତିକି। ଯାହା ମୋର ଭୁଲ ଥିଲେ କ୍ଷମା କରିବେ। ମୁଁ ଆହୁରି କିଛି କହିବି। ମୋର ଶୁଣିବାର ଯାହାକୁ ମନ ଥିବ, ଯିଏ ଦୁଃଖ ଅଶାନ୍ତିରେ ଥିବେ ସେମାନେ ହିଁ ଶୁଣିପାରିବେ। ସେଥିଲାଗି ମୁଁ କହିବାର ଭିଡ଼ିଓଟି କାହାକୁ ଭଲ ଲାଗିପାରେ ନା ଲାଗିପାରେ, କ୍ଷମା କରିବେ, ମୋତେ ମାଫି ମାଗୁଛି।